କଥାରେ ଅଛି ଦୀପତଳ ଅନ୍ଧାର, ଯାହାର ନିଚ୍ଛକ ଉଦାହରଣ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଜୟପୁର ସହରକୁ ଲାଗି ରହିଥିବା ବାରିଣୀପୁଟ ପଞ୍ଚାୟତର ନୂଆଗୁଡ଼ା ଗ୍ରାମରେ। ଏହି ଗ୍ରାମରେ 25 ପରିବାରର 80 ଲୋକ ବସବାସ କରୁଛନ୍ତି, କିନ୍ତୁ ଏଠାରେ ପାନୀୟ ଜଳ ସାଜିଛି ଲୋକଙ୍କ ମୁଖ୍ୟ ସମସ୍ୟା। ସବୁ ଗାଁରେ ବିଶୁଦ୍ଧ ପାଣି ଯୋଗାଇଥିବା ବାହାସ୍ପଟ ପଦାରେ ପଡ଼ିଛି। କିଛିଦିନ ପୂର୍ବରୁ ପାନୀୟ ଜଳ ଯୋଗାଣ ବିଭାଗ ତରଫରୁ ଏକ ସୋଲାର ଦ୍ୱାରା ମୋଟର ଚାଳିତ ପାଣି ଟ୍ୟାଙ୍କ କରାଯାଇ ଗ୍ରାମବାସୀଙ୍କୁ ପାଣି ଯୋଗାଇ ଦିଆଯାଇଥିଲା, କିନ୍ତୁ ଲୋକ ଦେଖାଣିଆ ଭାବେ ଏହା କିଛିଦିନ ଚାଲିଲା ଏବଂ ପରେ ଅଚଳ ହୋଇଗଲା, ଯାହା 2 ବର୍ଷରୁ ଅଧିକ ସମୟ ଧରି ଖତ ଖାଉଛି। ନା ସୋଲାର ଟାଙ୍କି ପାଖରେ ତାର ସଂଯୋଗ ହୋଇଛି, ନା ବୋରିଂ ଖୋଳାଯାଇଥିବା ସ୍ଥାନରେ ମୋଟର ଅଛି। ଏନେଇ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ପ୍ରଶାସନ ପୁରା ଚୁପ୍, କେବଳ ମୋଟର ବାହାର କରି ନେବା ଛଡ଼ା ଆଉ କିଛି କରିନଥିବା ଅଭିଯୋଗ ହୋଇଛି। ବୋଇଲେ ନା କିଛି ମିଳୁ ନାହିଁ, ଘର ନା କି ପାଣି ମିଶା ଏମିତି କାହିଁ ସୁବିଧା ନାହିଁ, ଗୋଟେ କାକା ବୋରିଂ ବୋରିଂ ନା ଆସିଗଲେ ସେ ବାରିଣୀପୁଟ ଆଣି ଯିବୁ, ନହେଲେ ବଡ଼ିଗୁଡ଼ା ଗାଁରେ ଆଣି ଯାଇ କରି ଖାଇବୁ। ସୋଲାର ପାଣି ଅଣ୍ଟୁ ନାହିଁ କି ନା ଆସିଗଲା, ପାଣି ମିଶା ହଉ ନାହିଁ କି ନା ବେଟି ଦେଇକରି ବୋରିଂ ଗାକେ ଖାଇଦେଲି। ସବୁତି ଅସୁବିଧା ଆଖା ଘେନେ ଏମିତି ଖରା ସେକେଲେ ପାଣି ହବ, ଖରା ନ ସେକେଲେ ପାଣି ବିଲକୁଲ ବାହାର ନାହିଁ ଘେନେ ବୋରିଂ ସେ ବେଟି ମାଗିଲୁ ବୋଇଲେ ସେ ସୋଲାର ୱେର୍ ବେଟି ମାଗି କରି ବୋରିଂ ଆଖା ମାରି ଖାଇଲୁ। ସୁବିଧା ଆଖା ହେଲେ ବେଶୀ ହିଁ କାକୁଲତି ଏକାଥରେ ଚିତିର ପାଣି ଆଣି ଖାଇଲୁ, ଇତିର ପାଣି ଆଣି ଖାଇଲୁ ଘେନେ ବ୍ଲକ ଅଫିସରେ ଯାଇକରି ଇଟା ଆହୁରି ସୋଲର ବସାଇ ଦେଲା। ସୋଲର ହେଲେ କି ସେଲା ସେଠି ଖରା ହେଲେ ନଇଲାନି, ଟିକେ ବର୍ଷା ବେଲେ ନଇଲା ନଇଲାନି, ଇଏ ଗରିଆ ଧାରି କରି ସେ ଗାଁ ଯିବୁ ଏ ଗାଁ ଯିବୁ। ବୋରିଂ ହେଲାନି 10 ବର୍ଷ ଉପରେ କଲା ଯେ ନସିଗଲା ପାଇଁ ଖରାପ ହେଇଗଲା, ତେବେ ଏ କି ବାଲା ମନ ହେଲେ ଆସିକରି ତିଆରି କରିଦେଲେ ସୋଲାର ଏ ସୋଲାରରେ କାମ ଚଲଲା, ଗୋଟେ 4-5 ମାସ ଚଲଲା, ଆର ପଛ ନସିଗଲା ନସିଗଲା କିନି ଆମି ଏ ବୋରିଂ ବାଲା ଡାକାଇ କରି ମିଶା କରାଲି ମିଶା ଆର ହେଲା ନାହିଁ। ତେବେ କାହାର କଥା କିଏ ମାନୁଛି ନାହିଁ, କିଏ ଶୁଣୁଛି ନାହିଁ, ସେମିତିକିନି ଆମେ ଅସୁବିଧାରେ ହୋଇକରି ଆସୁ, କିଏ କର ଶୁଣିବେ ନା ଆଜ୍ଞା, ହଁ ଅସୁବିଧା ହେଉଛି ପାଣିରେ ପାଇଁ। ଏହା ଖରାପ ହେବା ପରେ ଗ୍ରାମବାସୀ ବର୍ତ୍ତମାନ ଗାଁରେ ଥିବା ଏକମାତ୍ର ନଳକୂପ ଉପରେ ନିର୍ଭର କରୁଛନ୍ତି। ଏମିତି ବି ଅନେକ ବେଳେ ଗ୍ରାମବାସୀ ପାନୀୟ ଜଳ ପାଇଁ ଯିବାକୁ ପଡ଼ିଥାଏ 5 କିଲୋମିଟର। ଏମିତିକି ବାରିଣୀପୁଟ ପଞ୍ଚାୟତ କାର୍ଯ୍ୟାଳୟରେ ଥିବା ଶୀତଳ ପାନୀୟ ଜଳ ଆକ୍ୱାଗାର୍ଡ ଖରାପ ହେବା ସହ ପଞ୍ଚାୟତ ରାସ୍ତାରେ ଥିବା ପାନୀୟ ଜଳ ଆକ୍ୱାଗାର୍ଡ ମଧ୍ୟ ଖତ ଖାଉଛି। ଏହା ପୂର୍ବରୁ ଜୟପୁର ବ୍ଲକ ଅନ୍ତର୍ଗତ ସଲ୍ପା ଗ୍ରାମରେ ବି ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହି ସମସ୍ୟାକୁ ନେଇ ଜୟପୁର ଉପଜିଲ୍ଲାପାଳଙ୍କୁ ପଚାରିବାରୁ ସେ ବ୍ଲକ ଅଧିକାରୀଙ୍କୁ ତାଗିଦ କରିବା ସହ ପାନୀୟ ଜଳ ବିଭାଗ ଦାୟିତ୍ୱରେ ଥିବା ଅଧିକାରୀଙ୍କ ଉପରେ କଡ଼ା ପଦକ୍ଷେପ ନେବା ସହିତ ପାନୀୟ ଜଳର ସମସ୍ୟା ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ବର୍ତ୍ତମାନ ମୁଁ ସେଇଟା ଭିଡ଼ିଓ ସାଙ୍ଗରେ କଥା ହେଇଯିବି, ଯେଉଁଟାକି ନୂଆଗୁଡ଼ାରେ ଯେଉଁ ସୋଲାର ସିଷ୍ଟମଟା ଥିଲା କ'ଣ ପାଇଁ ଖରାପ ହେଇଛି, କେମିତି ହେଇଛି, ତା ବିଷୟରେ ମୁଁ ଆଲୋଚନା କରିବି। ଆଉ ଯେଉଁ ସ୍ଥାନୀୟ ପ୍ରଶାସନ ଯେଉଁଟାକି ଲୋକାଲ ଯେଉଁମାନେ ରହୁଛନ୍ତି ସରପଞ୍ଚ, ଏମାନେ ଟିକେ ବୋଧହୁଏ ଟିକେ ଇଗ୍ନୋରାନ୍ସ ହେଉଛନ୍ତି ବୋଧେ କହିଲେ ବିଷୟବସ୍ତୁ ଉପରେ, ସେଥିପାଇଁ ସେଇଟା ଟିକେ ହେଇନି। ମୁଁ ବିଡ଼ିଓଙ୍କ ନଜର ପାଣିବି ଏବଂ ମୁଁ ମୋ ତରଫରୁ ମଧ୍ୟ ଚେଷ୍ଟା କରିବି ଯେ ଲୋକମାନେ ଯେମିତି ପାଣି ପାଇବେ, ସେଥିପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି ଯେ ଆପଣ ଖବରଟା ଏମିତି ଆଣୁଥାନ୍ତୁ, ଲୋକମାନେ ସୁବିଧା ପାଆନ୍ତି। ତେବେ ଦେଖିବାକୁ ବାକି ରହିଲା ବାରିଣୀପୁଟ ପଞ୍ଚାୟତବାସୀଙ୍କ ପାଖରେ କେବେ ପହଞ୍ଚୁଛି ଶୁଦ୍ଧ ପାନୀୟ ଜଳ। ସବୁଠାରୁ ବଡ଼ ପ୍ରଶ୍ନ କି ଭବିଷ୍ୟତରେ ଇଏ ବିଭାଗୀୟ ଅଧିକାରୀଙ୍କ ବିରୁଦ୍ଧରେ ନିଆଯିବ କି ଦୃଢ଼ କାର୍ଯ୍ୟାନୁଷ୍ଠାନ, କ'ଣ ମିଳିବ କି ଇଏ ଗାଁର ଲୋକମାନଙ୍କୁ ଶୁଦ୍ଧ ପାନୀୟ ଜଳ, ନା ଏମିତି ପାନୀୟ ଜଳ ଅପେକ୍ଷାରେ ବିତିଯିବ ଆହୁରି ଅନେକ ବର୍ଷ, ତାହା ବର୍ତ୍ତମାନ ଏବେ ଦେଖିବାକୁ ବାକି ରହିଲା। ଜୟପୁର କ୍ୟାମେରା ପର୍ସନ୍ ସନ୍ତୋଷଙ୍କ ସହିତ ମନୋଜ ଦାସ, ଅର୍ଗସ୍ ନ୍ୟୁଜ୍।